କିନ୍ତୁ ଆମ ପାଇଁ ଆଜି ସୌଭାଗ୍ୟର ବିଷୟ। ଅନେକ ବର୍ଷ ଧରି ସବୁ ଓଡ଼ିଆମାନଙ୍କର ମନ ଭିତରେ, ଜଗନ୍ନାଥ ପ୍ରେମୀମାନଙ୍କ ମନ ଭିତରେ ଗୋଟିଏ ବିଷୟ ଥିଲା କି ମହାପ୍ରଭୁଙ୍କର ସ୍ଥାନ ପୁରୀର ଯେଉଁ ରେଲୱେ ଷ୍ଟେସନ ଅଛି ତା ନାଁ ପୁରୀ ନହେଇ ତା ନାଁ ଜଗନ୍ନାଥ ଧାମ ପୁରୀ ହେଉ। ଆଜି ସେହି ବିଷୟକୁ ନେଇକି ଆମର ବିଧାୟକ ନୀଲୁ ଭାଇ, ଆମର ବ୍ରହ୍ମଗିରିର ବିଧାୟକ ବେବି ଭାଇ ଓ ପିକୁ ଭାଇ, ଯିଏ ଆମର ବହୁତ ବଡ଼ ସମାଜସେବୀ, ସମସ୍ତେ ଏ ବିଷୟକୁ ନେଇକି ଦିଲ୍ଲୀ ଆସିଥିଲେ। ଏ ବିଷୟରେ ଆଜି ଆମେ ଆଦରଣୀୟ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଭେଟ ହେଲୁ। ଅଶ୍ୱିନୀ ବୈଷ୍ଣବ ଏ ପୁରା ବିଷୟକୁ ଅଧ୍ୟୟନ କଲେ, ଆମକୁ ଆଶ୍ୱସ୍ତ କରିଛନ୍ତି, ଏ ବିଷୟକୁ ସେ ଆଗକୁ ବଢ଼େଇବେ। ଆଜି ମୁଁ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଏ ବାବଦରେ ଚିଠି ଲେଖେଇବି, କାହିଁକି ରାଜ୍ୟକୁ ବି ଏଥିରେ ତାଙ୍କର ସ୍ୱୀକୃତି ଦେବାକୁ ହେବ। କାହିଁକି ନା ଏଇଟା ଗୋଟେ ରିମର ହେଉଥିଲା ସୋସିଆଲ ମିଡ଼ିଆରେ ଯେ ଆପଣ ପୁରୀର ନାଁ ଚେଞ୍ଜ କରିବା ପାଇଁ ଦାବି କରୁଛନ୍ତି ବୋଲି, ୟାପରେ କ'ଣ ପ୍ରତିକ୍ରିୟା ଅଛି? ଦେଖନ୍ତୁ, ଆମେ ତ ରେଲୱେ ଷ୍ଟେସନଟା କେନ୍ଦ୍ର ମନ୍ତ୍ରାଳୟ ଅନ୍ତର୍ଗତ ଆସୁଛୁ, ଆମେ ରେଲୱେ ଷ୍ଟେସନର ନାଁକୁ ଜଗନ୍ନାଥ ଧାମ ପୁରୀ ଏହା କରିବା ପାଇଁ ଚାହୁଁଛୁ। ବଡ଼ ବିନମ୍ରତାର ସହିତ ଆପଣଙ୍କ ମାଧ୍ୟମରେ ଆମେ ସମସ୍ତ ଓଡ଼ିଆ ପ୍ରେମୀମାନଙ୍କୁ, ଜଗନ୍ନାଥ ପ୍ରେମୀମାନଙ୍କୁ କହିବାକୁ ଚାହୁଁଛୁ, ପୁରୀର ନାଁ ପରିବର୍ତ୍ତନ ହେଉନାହିଁ, ପୁରୀର ନାଁ ସାଙ୍ଗରେ ଜଗନ୍ନାଥର ନାଁଟା ଲାଗିବ, ମାଆଙ୍କ ସାଙ୍ଗରେ ବାପା ଯୋଡ଼ା ହେବେ, ଯିଏ ସମସ୍ତଙ୍କର ପିତା, ଜଗତର ପିତା, ସଂସାରର ବାପା, ସଂସାରର ସ୍ୱାମୀ, ତାଙ୍କ ନାଁଟା ପୁରୀ ସାଙ୍ଗେ ଯୋଡ଼ା ହେଉଛି। କେବଳ ପୁରୀ ରହିବ, ପୁରୀ ଆମର ଅତି ପ୍ରିୟ, କିନ୍ତୁ ଖାଲି ପୁରୀ କହିଲେ ଲୋକ ଜାଣିପାରୁନାହାନ୍ତି, ତେଣୁକରି ପୁରୀ ସହିତ ଶ୍ରୀ ଜଗନ୍ନାଥ ଧାମ ପୁରୀ ହେଲେ, ଜଗନ୍ନାଥ ନାଁଟା ଯୋଡ଼ା ହେଲେ କ୍ଷତି କ'ଣ? ସେ ତ ମହାପ୍ରଭୁ, ସର ଜଗତର ନାଥ। ତେଣୁକରି ପୁରୀକୁ 1828 ମସିହାରେ 3ଟା ଜିଲ୍ଲା ଥିଲା ଓଡ଼ିଶାରେ, ବାଲେଶ୍ୱର, କଟକ ଆଉ ଜଗନ୍ନାଥ। ବ୍ରିଟିଶମାନେ ରିଲିଜିୟସ୍ ନେମ୍ କହିକିରି ଜଗନ୍ନାଥଟାକୁ ଭାଙ୍ଗି ଦେଇଥିଲେ, ତେଣୁକରି ଆଜି ଆମେ ପୁଣି ଚାହୁଁଛୁ ଜଗନ୍ନାଥ ନାଁଟା ପୁରୀ ସାଙ୍ଗେ ଯୋଡ଼ା ହେଉ, ପରିବର୍ତ୍ତନ ନହୁଁ, ପୁରୀ ପୁରୀ ରହୁ, ଜଗନ୍ନାଥ ରୁହନ୍ତୁ, ଜଗନ୍ନାଥ ପୁରୀକି ଜୟ ହେଉ, ଶ୍ରୀ ଜଗନ୍ନାଥ ଧାମକି ଜୟ ହେଉ, ଜୟ ଜଗନ୍ନାଥ। ବହୁତ ଖୁସି ହେଲେ ଏବଂ ଏଇଟା ହେଉ ବୋଲି ଯଥାର୍ଥ ବି କହିଲେ, ଏଇଟା ଏକଦମ ଉଚିତ କଥା। ଜଗନ୍ନାଥଙ୍କ ନାମ ଯେତେ ଯୋଡ଼ା ହେବ ସେତେ ଭଲ, ମହାପ୍ରଭୁଙ୍କ ନାମ ଇଏ, ପ୍ରଭୁଙ୍କ କାର୍ଯ୍ୟ ଇଏ, ବହୁତ ଖୁସି ହେଲେ। ଏଥିରେ ସମସ୍ତେ ବି ଖୁସି ହେବା ଉଚିତ, କାହାରି ମନରେ ଟିକିଏ ବି କିନ୍ତୁ ରହିବା ଉଚିତ ନୁହଁ, କାରଣ ମହାପ୍ରଭୁଙ୍କ ନାଁଟା ନ ରହୁ ବୋଲି କିଏ ଚାହିଁବ? ପ୍ରଭୁଙ୍କ ନାଁ ଯୋଡ଼ା ହେଉଛି, ପ୍ରଭୁଙ୍କ ନାଁ ଯେତେ ପ୍ରଚାର ହେବ ସେତେ ଭଲ, ତେଣୁ ବହୁତ ଖୁସି ହେଲେ ମନ୍ତ୍ରୀ ମହୋଦୟ ଏବଂ ସ୍ୱାଗତ ବି କଲେ, ଏଇଟା ହେବା ଉଚିତ ବି।